हेलो एंड वेलकम टू ऑल द एक्सपीरियंस जो मैंने भी कॉम्पिटिटिव एग्जाम पे रेडी हो जोंदी आज देखंतु आज 1 मार्च रो आमे जते भी करंट अफेयर्स ता सहित स्टैटिक पोर्शन को कवर करिया पे चेष्टा करूछु तो चलंतु डेर न करी स्टार्ट करिबा आज रो जो 1 मार्च रो जते भी इंपोर्टेंट क्वेश्चन सब फर्स्ट क्वेश्चन हला फर्स्ट मीटिंग ऑफ ओमेन 20 जो G20 रो गुटे पार्ट ओमेन 20 विल बी ऑर्गेनाइज्ड बाय व्हिच सिटी କେଉଁ ସିଟି ଆମର ଅର୍ଗାନାଇଜ୍ କରିବ ଆଉ ମନେ ରଖନ୍ତୁ G20 ଏଇଥର ଯେଉଁ 2023ର ଅର୍ଗାନାଇଜେସନ୍ କିଏ କରିବ ଆମର ଇଣ୍ଡିଆ କରିବ ତ ତେଣୁ ଏଇଟା ବି ଗୋଟେ G20ର ପାର୍ଟ ଓମେନ୍ 20 ଗ୍ରୁପ୍ ଯେଉଁଟାକି 2015ରେ ଫାଉଣ୍ଡ ହେଇଥିଲା ତ ଏଥର ମାନେ କେଉଁ ସିଟି ଆମର କରିବ ସମ୍ଭାଜୀନଗର ଆମର କରିବ ଓମେନ୍ର T20 ମିଟିଂ ଯେଉଁ ମିନିଷ୍ଟ୍ରିଆଲ ମିଟିଂ ଥିମ୍ କ'ଣ ରହିବ ପର୍ସୁଇଟ୍ ଅଫ୍ ଜେଣ୍ଡର ଇକ୍ୱାଲିଟି ମାନେ ଯେତେ ଓମେନ୍ ମାନଙ୍କୁ ଆମେ କ'ଣ ମେନ୍ ଆଣ୍ଡ ଓମେନ୍ ଇକ୍ୱାଲ ଯେଉଁ ଜେଣ୍ଡର ବାୟସ୍ ଯେଉଁଟା ସେଟାକୁ ଡିଫରେନ୍ସଟାକୁ ନ ବଢ଼େଇବା ପାଇଁ ଜେଣ୍ଡର ଇକ୍ୱାଲିଟିକୁ ମାନେ ପ୍ରୋତ୍ସାହନ ଦେବା ପାଇଁ ଏହାର ରଖାଯାଇଛି ମିଟିଂର ମେନ୍ ଥିମ୍ ହେଲା ଆଉ G20 ୱିଲ୍ ବି ଚେୟର୍ଡ ବାଇ ବ୍ରାଜିଲ 2024ରେ ବ୍ରାଜିଲ କରିବ 2023ରେ ଆମେ କରୁଛୁ 2024ରେ ବ୍ରାଜିଲ କରିବ ନେକ୍ସଟ କ୍ୱେଶ୍ଚନ୍ ହେଲା ହୁ ହେଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ଡାଇରେକ୍ଟର ଜେନେରାଲ ଫର କ୍ୱାଲିଟି ଆସ୍ୟୁରାନ୍ସ ଇନ୍ ପ୍ରଡକ୍ସନ୍ ରିଲେଟେଡ୍ ଟୁ ଇଣ୍ଡିଆନ୍ ଆର୍ମିର ଯେଉଁ ପ୍ରଡକ୍ସନ୍ ହେଉଛି ତା'ର କ୍ୱାଲିଟି ଆସ୍ୟୁରାନ୍ସର ଡିଜି କିଏ ହେଇଛନ୍ତି ନିଯୁକ୍ତି ଲେଫ୍ଟନାଣ୍ଟ ଜେନେରାଲ RS ରେନ୍ ଫଟୋରେ ଦେଖିପାରୁଥିବେ ଏଇ ହେଲେ ଲେଫ୍ଟନାଣ୍ଟ ଜେନେରାଲ RS ରେନ୍ ତାପରେ କ୍ୱେଶ୍ଚନ୍ ଦେଖିବା ନ୍ୟାସନାଲ ସାଇନ୍ସ ଡେ ଇଜ୍ ସେଲିବ୍ରେଟେଡ୍ ଅନ୍ ନ୍ୟାସନାଲ ସାଇନ୍ସ ଡେ କେବେ ପାଳନ କରାହୁଏ ମନେ ରଖିବେ 28 ଫେବୃଆରୀ ଯେଉଁ ସିଭି ରମଣଙ୍କୁ ଯେଉଁ ଆମର ନୋବେଲ ପ୍ରାଇଜ୍ ୱିନର ସିଭି ରମଣ ତାଙ୍କ ଉଦ୍ଦେଶ୍ୟରେ ଏଇଟା ପାଳନ କରାଯାଉଛି ଆଉ 28 ଫେବୃଆରୀ ତା'ର ଥିମ୍ କ'ଣ ଅଛି ଏଥର 2023ର ମନେ ରଖିବେ ଗ୍ଲୋବାଲ ସାଇନ୍ସ ଫର୍ ଗ୍ଲୋବାଲ ଗୁଡ଼ ଏ ହେଲା ଥିମ୍ ତାପରେ କ୍ୱେଶ୍ଚନ୍ ହୁ ବିକେମ୍ ଦ ବେଷ୍ଟ ଏଣ୍ଟରପ୍ରିନର ଅଫ୍ ଦ ଇୟର 2022ର ଏଣ୍ଟରପ୍ରିନର ଆୱାର୍ଡ କିଏ ଜିତିଛନ୍ତି ସଜ୍ଜନ ଜିନ୍ଦଲ ମନେ ରଖିବେ ସଜ୍ଜନ ଜିନ୍ଦଲ ଜିତିଛନ୍ତି ଏଇଟା କନଫର୍ମ ବାଇ କାହା ଦ୍ୱାରା ହେଇଛି ପେଟ୍ରୋଲିୟମ ମିନିଷ୍ଟର କିଏ ଅଛନ୍ତି ହରଦୀପ ସିଂ ପୁରୀ ସିଏ ତାଙ୍କୁ ମାନେ ଆୱାର୍ଡଟା ପ୍ରଦାନ କରିଛନ୍ତି ଆଉ ଫଟୋରେ ଦେଖିପାରୁଥିବେ ଇଏ ହେଲା ସଜ୍ଜନ ଜିନ୍ଦଲ ବେଷ୍ଟ ଏଣ୍ଟରପ୍ରିନର ତାପରେ କ୍ୱେଶ୍ଚନ୍ ଦେଖିବା ହ୍ୱିଚ୍ ଓମେନ୍ କ୍ରିକେଟର ଟେକ୍ସ ହାଏଷ୍ଟ ୱିକେଟ୍ ଇନ୍ ଟି ଟ୍ୱେଣ୍ଟି କ୍ରିକେଟରେ ଓମେନ୍ ମାନଙ୍କର ସବୁଠୁ ଅଧିକା ୱିକେଟ୍ କିଏ ନେଇଛନ୍ତି ସବନିମ୍ ଇସ୍ମାଏଲ ମନେ ରଖିବେ ସବନିମ୍ ଇସ୍ମାଏଲ ଅଫ୍ ସାଉଥ୍ ଆଫ୍ରିକା ଫଟୋରେ ଦେଖିପାରୁଥିବେ ଇଏ ହେଲା ସାଉଥ୍ ଆଫ୍ରିକାନ୍ ବୋଲର ଯିଏକି ସବୁଠୁ ହାଏଷ୍ଟ ୱିକେଟ୍ ନେଇଛନ୍ତି T20 କ୍ରିକେଟରେ ସ୍ପେଶାଲି ଫର୍ ଓମେନ୍ ନେକ୍ସଟ ହେଲା INS ସୁକନ୍ୟା ରିଚ୍ଡ ହ୍ୱିଚ୍ ପୋର୍ଟ ରିସେଣ୍ଟଲି ଅଫିସିଆଲି ଏବେ କେଉଁ ପୋର୍ଟରେ ପହଞ୍ଚିଛି ଏଇଟା INS ଯେଉଁ ଆମର ସୁକନ୍ୟା ଅଛି ଏଇଟା କେଉଁଠି ପହଞ୍ଚିଛି କଲମ୍ବୋ ପୋର୍ଟ ଶ୍ରୀଲଙ୍କା ପହଞ୍ଚିଛି ଅଫିସିଆଲି ଫଟୋରେ ଦେଖିପାରୁଥିବେ ଇଏ ହେଲା INS ସୁକନ୍ୟା ଇଣ୍ଡିଆନ୍ ନେଭିର INS ସୁକନ୍ୟା ବିଷୟରେ କିଛି ଆଡ଼ିସନାଲ ଇନଫର୍ମେସନ୍ ଜାଣିବା INS ସୁକନ୍ୟା ଇଜ୍ ଦ ଲିଡ୍ ଭେସଲ୍ ଅଫ୍ ସୁକନ୍ୟା କ୍ଲାସ୍ ପେଟ୍ରୋଲ ଭେସଲ୍ ଅଫ୍ ଦ ଇଣ୍ଡିଆନ୍ ନେଭି ଇନ୍ ସନାତନ ଧର୍ମ ସୁକନ୍ୟା ୱାଜ୍ ଦ ଡଟର୍ ଅଫ୍ କାହାର ଝିଅ ଥିଲେ ସରିଆତି ସନ୍ ଅଫ୍ ବୈଭସ୍ୱତ ସେ ଉଚ୍ଚାରଣ ଟିକେ ହେଉନି ବୈଭସ୍ୱତ ମନୁ ଆଣ୍ଡ ଦ ୱାଇଫ୍ ଅଫ୍ ଦ ଗ୍ରେଟ୍ ଶେଗ୍ କିଏ ଅଶୋକ ଚୌହାନ ଯେଉଁ ଅଶୋକ ଚୌହାନ ଥିଲେ ପୃଥ୍ୱୀରାଜ ଚୌହାନ ଅଶୋକ ଚୌହାନ ଚବନ ବଂଶର ଯେଉଁ ଥିଲେ ତାଙ୍କରି ଝିଅ ଥିଲେ ସୁକନ୍ୟା ଇଟ୍ ୱାଜ୍ କମିସନ୍ ଇନ୍ ଟୁ ସର୍ଭିସ୍ ଅଫ୍ ଇଣ୍ଡିଆନ୍ ନେଭି କେବେ ହେଇଥିଲା 31 ଅଗଷ୍ଟ 1989ରେ ଏଇଟା କମିସନ୍ କରାହେଇଥିଲା ଇଣ୍ଡିଆନ୍ ନେଭିରେ ଏହାର ଲେନ୍ଥ ଯଦି ଦେଖିବେ 101 ମିଟର ବିମ୍ ହେଲା 20 ମିଟର ସ୍ପିଡ୍ କେତେ 21 knots ଏପ୍ରକ୍ସ 39 କିଲୋମିଟର ପର୍ ଆୱାର୍ରେ ଏଇଟା ସ୍ପିଡ୍ରେ ଗତି କରିପାରିବ ଆଉ ଯଦି ଏୟାରକ୍ରାଫ୍ଟ କ୍ୟାରିୟର କୁହାଯିବ କେବଳ ଗୋଟେ ହିଁ HL ଚେତକ ଯେଉଁ ହେଲିକପ୍ଟର ସେଇଟା ହିଁ କେବଳ ଲ୍ୟାଣ୍ଡ କରିପାରିବ ଏଥିରେ INS ସୁକନ୍ୟା କେବେ କମିଶନ କେବେ ହେଇଥିଲା ମେନ୍ ସେଇଟାକୁ ଦେଖିବା କଥା 1989ରେ କମିଶନ ହେଇଥିଲା ଆଉ ଏୟାରକ୍ରାଫ୍ଟ କ୍ୟାରିୟର HL ଚେତକ ତାପରେ ନେକ୍ସଟ ଦେଖିବା ହ୍ୱିଚ୍ କମ୍ପାନୀ ହେଜ୍ ଚେଞ୍ଜ ଇଟ୍ସ ଲୋଗୋ ଆଫ୍ଟର 30 ଇୟର୍ସ ସେ ଚିତ୍ରରୁ ବି ଦେଖିପାରୁଥିବେ ନକିଆ ଏବେ ରିସେଣ୍ଟଲି ତା'ର ଲୋଗୋକୁ ଚେଞ୍ଜ କରିଛି 30 ବର୍ଷ ପରେ
ନୋକିଆ ନୋକିଆର ହେଡ଼୍କ୍ୱାର୍ଟର୍ ଯଦି ପଚାରିଦେବ ମନେ ରଖିବେ ଫିନଲାଣ୍ଡରେ ଅଛି ଏହାର ହେଡ଼୍କ୍ୱାର୍ଟର୍। ତାପରେ କ୍ୱେଶ୍ଚନ୍ ଦେଖିବା, ହୁ ୱନ୍ ଦ ମେନ୍ସ ଟାଇଟଲ୍ ଅଫ୍ କାତାର ଓପନ୍। କାତାର ଓପନ୍ ଯେଉଁ 2023ରେ ଏବେ ରିସେଣ୍ଟଲି କନକ୍ଲୁଡ଼୍ ହେଲା, କିଏ ଜିତିଲେ ମନେ ରଖିବେ? ରଷିଆନ୍ ଯେଉଁ ଖେଳାଳି ଡାନିଏଲ୍ ମେଡଭେଡେ କାହାକୁ ଆଣ୍ଡି ମୋରେକୁ ହରେଇକି ଜିତିଛନ୍ତି। ଏ ଫଟୋରେ ଦେଖିପାରୁଥିବେ ଡାନିଏଲ୍ ମେଡଭେଡେ। ନେକ୍ସଟ ହେଲା, ହ୍ୱିଚ୍ କଣ୍ଟ୍ରି ୱିଲ୍ ଇନଭେଷ୍ଟ 7200 କୋଟି ଟଙ୍କା ଇନ୍ ଉତ୍ତରପ୍ରଦେଶ ଫର୍ HMI କମ୍ପାନୀ। HMI କମ୍ପାନୀ ଯେଉଁ ଅଛି ସେଇଟା ପାଇଁ 7200 କୋଟି ଟଙ୍କା ସିଏ ଇନଭେଷ୍ଟ କରିବ ଉତ୍ତରପ୍ରଦେଶ ଷ୍ଟେଟ୍ରେ। କେଉଁ ଦେଶର? ଜାପାନ ମନେ ରଖିବ, ଜାପାନ ଇନଭେଷ୍ଟ କରିବ ଇଣ୍ଡିଆରେ, UP ରେ HMI କମ୍ପାନୀ ପାଇଁ 7200 କୋଟି ଟଙ୍କା। ଆଉ ଏକ୍ସରସାଇଜ୍ ଯଦି ପଚାରାଯାଏ, ଡିଫେନ୍ସ ଏକ୍ସରସାଇଜ୍ ଇଣ୍ଡିଆ ଜାପାନ ଭିତରେ କେଉଁଟା ହୁଏ? ମନେ ରଖିବ ବୀର୍ ଗାର୍ଡିଆନ୍, ଏବେ ରିସେଣ୍ଟଲି କନକ୍ଲୁଡ଼୍ ହୋଇଥିଲା ବୀର୍ ଗାର୍ଡିଆନ୍ ଇଣ୍ଡିଆ ଆଉ ଜାପାନ ଭିତରେ। ତ ଆଜି ମ୍ୟାପ୍ ରିଡ଼ିଂରେ ଆମେ ଜାପାନ ବିଷୟରେ ଟିକେ ଦେଖିଦେବା। ତ ଆମେ ଆଜି ଜାପାନର ମ୍ୟାପ୍ ଦେଖିବା। ଜାପାନ ଦେଖନ୍ତୁ, ଏଇଟା ହେଲା ଚାଇନା, ଏଇଟା ଚାଇନା ଆମର ଏପଟେ ଦେଖନ୍ତୁ ଇଣ୍ଡିଆର ମାନେ କ'ଣ ପୁରା ନର୍ଥ ଇଷ୍ଟ ସାଇଡ଼୍ରେ ଆସିବ ଚାଇନା ଆମର, ଏଇଟା ଆମର ଜାପାନ। ଏଇଟା ଦେଖନ୍ତୁ ଜାପାନ, ଜାପାନର କ୍ୟାପିଟାଲ୍ କ'ଣ? ଏଇଟା ଟୋକିଓ। ଜାପାନ ଦେଖନ୍ତୁ ବହୁତ ସାରା ଆଇଲ୍ୟାଣ୍ଡକୁ ନେଇକି ଇଏ, ଏଇଟା ଦେଖନ୍ତୁ କ୍ୟୋଟୋ ଯେଉଁ ଇଏ ଏନ୍ଭାଇରନ୍ମେଣ୍ଟକୁ ନେଇ ଯେଉଁ ହୁଏନି ନା କ୍ୟୋଟୋ ପ୍ରୋଟୋକଲ୍, ଏଇଟା କ୍ୟୋଟୋ ସିଟି ଜାପାନରେ। ଆଉ ତା'ର ଗୋଟେ ବଡ଼ ଆଇଲ୍ୟାଣ୍ଡ ହେଉଛି ଏଇଟା ହନ୍ସୁ ଆଇଲ୍ୟାଣ୍ଡ। ଏ ହନ୍ସୁ ଆଇଲ୍ୟାଣ୍ଡରେ ହିରୋସୀମା ନାଗାସାକି ସିଟି ଯେଉଁଥିରେ ବି ଆମର ପରମାଣୁ ବୋମା ପଡ଼ିଥିଲା ଯେଉଁ ୱାର୍ଲଡ ୱାର୍ ଟାଇମ୍ରେ, ସେଇ ହନ୍ସୁ ଆଇଲ୍ୟାଣ୍ଡରେ ସେ ଅଛନ୍ତି ଜାପାନ। ଆଉ ତା'ପରେ ତା ତଳକୁ ରହିଲା ଏଇଟା ଦେଖନ୍ତୁ ଇଷ୍ଟ ଚାଇନା ସି, ଆଉ ସି ଅଫ୍ ଜାପାନ ଏଇଟା ରହିଲା। ଏଇ ଇଷ୍ଟ ଚାଇନା ସି ଏଇଟା ମୋଷ୍ଟ ଡେପୁଟେଡ୍ ମାନେ କ'ଣ କୁହନ୍ତି ମାନେ ଡିସ୍ପୁଟେଡ୍ ଏଇଟା ସି, ସମସ୍ତେ କ୍ଲେମ୍ କରନ୍ତି ଏଇଟା ଚାଇନା କ୍ଲେମ୍ କରୁଛି। ତା ସହିତ ତାଇୱାନ, ଏଇଟା ଦେଖନ୍ତୁ ତାଇୱାନ ବି କ୍ଲେମ୍ କରେ, ଜାପାନ ବି କିଛିଟା ଅଂଶ ତା'ର କ୍ଲେମ୍ କରନ୍ତି। ତା'ପରେ ନର୍ଥ କୋରିଆର ଏଇଟା ହେଲା ଦେଖନ୍ତୁ, ତା'ପରେ ତାକୁ ଲାଗିକି ଏଇଟା ଅଛି ନର୍ଥ କୋରିଆ, ସାଉଥ୍ କୋରିଆ ଯେଉଁ ଏଇ ପାର୍ଟଟା ହେଲା ଦେଖନ୍ତୁ ନର୍ଥ କୋରିଆ, ତା ତଳକୁ ରହିଲା ସାଉଥ୍ କୋରିଆ, ଏପଟେ ଅଛନ୍ତି ତାଙ୍କର ଇଷ୍ଟରେ, ଜାପାନର ଇଷ୍ଟରେ ଅଛନ୍ତି ଏଇଟା। ତ ଯଦି ମ୍ୟାପ୍ରେ ଆପଣମାନଙ୍କୁ ଦେଖିବା ପାଇଁ କୁହାହେବ ଆପଣମାନେ ଇଜିଲି ଏହାକୁ ଦେଖିପାରିବେ। ହିରୋସୀମା ଏଇଟା ଦେଖନ୍ତୁ, ହିରୋସୀମା ଫୁକୁକ ତାଙ୍କର ଗୋଟେ ଫୁକୁକ ଆଇଲ୍ୟାଣ୍ଡ, ଫୁକୁକ ଆଇଲ୍ୟାଣ୍ଡରେ ହିରୋସୀମା ସିଟି ଅଛି, ହନ୍ସୁରେ ଅଛି ଆମର ନାଗାସାକି, ମାନେ ବିଭିନ୍ନ ପ୍ରକାର ଯେଉଁ ବଡ଼ ବଡ଼ ତିନିଟା ଆଇଲ୍ୟାଣ୍ଡ ଅଛି ଜାପାନରେ, ବଡ଼ ବଡ଼ ତିନିଟା ଆଇଲ୍ୟାଣ୍ଡ ଅଛି। ଗୋଟେ ହେଲା ହକା, ଏଇଟା ଦେଖନ୍ତୁ ହକା କିଡ଼ୋ, ଗୋଟେ ହନ୍ସୁ, ଆଉ ଗୋଟେ ଏଇଟା ଫୁକୁକ। ତିନିଟା ଆଇଲ୍ୟାଣ୍ଡକୁ ନେଇକି ଆକ୍ଚୁଆଲି ଜାପାନ ଦେଶ ଗଠିତ। ତ ଇଏ ଥିଲା ଆଜିର 1 ମାର୍ଚ୍ଚର ଯେତେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ୱିଥ୍ ଷ୍ଟାଟିକ୍ ପର୍ସନ୍। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥିବ, ଯଦି ଭଲ ଲାଗେ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଡେଲି କରେଣ୍ଟ ଆଫେୟାର୍ସ ସହିତ ଅପଡ଼େଟେଡ଼୍ ରୁହନ୍ତୁ। ଥ୍ୟାଙ୍କ ୟୁ।